ବୟସରେ ସହାୟତାକୁ ଅପେକ୍ଷା ହାତପାତି ସାହାଯ୍ୟ ପାଇଁ ଚାହିଁ ବସିଛନ୍ତି। ବୃଦ୍ଧାବସ୍ଥା ସାଙ୍ଗକୁ ଦିବ୍ୟାଙ୍ଗ ସ୍ତ୍ରୀର ବୋଝ। ଆମେ କହୁଛୁ ଗଞ୍ଜାମ ସୋରଡ଼ା ସିଦ୍ଧପୁର ଗାଁର ବିଜୟ ଡାକୁଆଙ୍କ କଥା। ଆଜିକୁ ପ୍ରାୟ 2 ବର୍ଷ ତଳେ ବାଇକ୍ ଦୁର୍ଘଟଣାର ଶିକାର ହୋଇ ପଙ୍ଗୁ ହୋଇଯାଇଛନ୍ତି ବିଜୟ। ବର୍ତ୍ତମାନ ସମୟରେ ପରିବାର କହିଲେ ବିଜୟ, ତାଙ୍କ ସ୍ତ୍ରୀ, ଉଭୟଙ୍କ ଭରସା ତାଙ୍କର ଝିଅ ରୀନା ଡାକୁଆ। ବିଜୟଙ୍କ ସ୍ତ୍ରୀ ଜଣେ ପକ୍ଷାଘାତୀ ରୋଗୀ, ସେ ଚାଲିବା ତ ଦୂରର କଥା, ଠିଆ ହୋଇପାରୁନାହାନ୍ତି। ତାଙ୍କ ନିତ୍ୟ କର୍ମ ମଧ୍ୟ ଝିଅ ରୀନାକୁ କରିବାକୁ ପଡୁଛି। ଝିଅ ରୀନା ପ୍ରତିଦିନ କଷ୍ଟରେ ରହି ଯାହା ରୋଜଗାର କରେ ସେଥିରେ 2ଟି ଛୁଆର ଭରଣ ପୋଷଣ ସହ ନିଜ ବାପା ମାଆଙ୍କ ବୋଝ ମଧ୍ୟ ବୋହିବାକୁ ପଡୁଛି। ଗାଁ ଲୋକେ ଯାହା ଗଣ୍ଡେ ଖାଇବାକୁ ଦିଅନ୍ତି ସେଥିରେ 2 ଜଣଙ୍କ ପେଟରେ ଦାନା ପଡ଼େ। ନିଜ ଘରର ଅବସ୍ଥା ନ କହିଲେ ଭଲ। ଘରର ଛାତ ମଧ୍ୟ ଭାଙ୍ଗିଗଲାଣି, କେତେବେଳେ ଗଳି ପଡ଼ିବ ତାହା କହିହେବ ନାହିଁ। ଏପରି ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ବିଜୟଙ୍କ ପରିବାର। ବାପା ମାଆର ଦେହ ଖରାପ ଆଜ୍ଞା, ଆଉ ବାପା ତ ଚଳିପାରୁନାହାନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଉ ମା ତ ଯେଉଁ ଏକ ଅଙ୍ଗୀ ବାତନା କ'ଣ ହେଇଗଲା। ମୋର ପୁଅ 2ଟା, ଝିଅଟି ଆଜ୍ଞା ଛୋଟ ଛୋଟ ହେଇଛନ୍ତି, ଆଉ ମୁଁ ଏମିତି କଷ୍ଟ କରିକି ଆଣିଲେ ବାପା ମାଆଙ୍କୁ ଦେଉଛି ଆଉ ପିଲାମାନଙ୍କୁ ଦେଉଛି ଆଉ। ତାକୁ 65 ହେଲାଣି, ଆଗକୁ 55 କେତେ ହେଲାଣି, ପଇସା କିଏ ହେଲେ କରିଦେଉନାହାନ୍ତି ହେଲା। ସେ ଘର ଫାଟିକିରି ସବୁ ଭୁଷୁଡ଼ିଲାଣି, ପାଣି ଗଳୁଛି, ବର୍ଷିଲେ ରହିପାରୁନାହାନ୍ତି, ଘରେ କିଏ ନାହିଁ, ନାଇଟ୍ ହେଲେ କଟିଯାଉଛି ନା, ତାଙ୍କେ ଆଉ 2 ଜଣ ଯାହା ଚଳିପାରୁନାହାନ୍ତି, ସେଇଟା ଘରେ ଅନ୍ଧାର ଘରେ ରହୁଛନ୍ତି, ପାଣି ଗଳୁଛି। ସରକାରୀ ସହାୟତା କହିଲେ କେବଳ ମିଳେ 10 କିଲୋ ଚାଉଳ। ବିଜୟଙ୍କୁ 65 ବର୍ଷ ବୟସ ହୋଇଥିଲେ ମଧ୍ୟ ଦିବ୍ୟାଙ୍ଗ ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିବା ପରେ ମଧ୍ୟ କୌଣସି ସହାୟତା ପାଇନଥିବା ବୃଦ୍ଧ କହିଛନ୍ତି। ଏପରି ସ୍ଥିତିରେ ତାଙ୍କୁ ସମସ୍ତ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଜୟ। ଗାଡ଼ି ମଡ଼େଇଦେଲା, ଗାଡ଼ି ମଡ଼େଇଦେଲା ଆଜ୍ଞା, ମୁଁ କୁଆଡ଼େ ଚଳିପାରୁନି, ଆଉ ବାଧ୍ୟ ବାଧ୍ୟ ହେଲେ କୁଆଡ଼େ ବୁଢ଼ାଟା ଖାଲି ମିଳିବନି କିଛି ନାହିଁ ଆଜ୍ଞା। ଆଉ ଆମର ଅବସ୍ଥା, ଖାଇବା ପିଇବା ବଡ଼ ଅବସ୍ଥା, ସେ ଝିଅ ଆଗା ଦେଲେ କ'ଣ ମୁଠାଟି ଖାଉଛୁ, ଆଉ ନହେଲେ ନାହିଁ ସିଏ ହେଲେ ବିଧବା, ତାର ହେଲେ କି ନାହିଁ, କିଏ ସିଏ କେଉଁଠୁ ଆଣିଦେବ, ଏମିତିଆ ବଡ଼ କଷ୍ଟରେ ଆମେ ଚଳୁଛୁ ଆଜ୍ଞା। ସରକାରକୁ ଅନୁରୋଧ କରି କହୁଛି ମୋତେ ବାଧ୍ୟ ବାଧା କେମିତି ହେଲେ ଗୋଟେ କରିଦିଅ ଆଜ୍ଞା, ନହେଲେ ଆମେ ମରିଯିବୁ ଭୋକରେ ଆଜ୍ଞା। 65 ବର୍ଷରୁ ଉର୍ଦ୍ଧ ହେଲାଣି, କିନ୍ତୁ ତାର ସ୍ତ୍ରୀ ଯିଏ ସିଏ ପୁରା ଏକଙ୍ଗୀ ବାତ ହେଇକିରି ସିଏ ଘରେ ପଡ଼ିକିରି ରହିଛି, ତାର ଝାଡ଼ା ଯିବା, ଗାଧୋଇବା କୌଣସି ପ୍ରକାର ସୁବିଧା ସିଏ ନିଜେ ନା ନେଇପାରୁଛି ନା ତା ସ୍ୱାମୀ ତା'ର କିଛି କରିପାରୁଛି। ଇଏ ବି ରୋଗୀ, ଇଏ ରୋଗୀ ହେବା ଯୋଗୁଁ ସ୍ୱାମୀର ବି କିଛି ନେଇପାରୁନି। ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳନ୍ତା, ଯେମିତିକି ଘର ଖଣ୍ଡେ ହଉ କିମ୍ବା ଭତ୍ତା ହଉ, କିନ୍ତୁ ସରକାରଙ୍କ ତରଫରୁ ମିଳୁଛି 15 କିଲେ ଚାଉଳ ମିଳୁଛି, ସେ ଚାଉଳରେ ତ ସିଏ ବଞ୍ଚିପାରିବେନି ନା। ଖୁବ୍ ଶୀଘ୍ର ଏହି ଦମ୍ପତିଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।